ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱଚକ୍ଷୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମ ପୃଥିବୀ ପୃଷ୍ଠରେ ଗଛଲତାର ମହତ୍ତ୍ୱ କ'ଣ, ଏ କଥା ତ ସମସ୍ତେ ଜାଣନ୍ତି। ଆଉ ଗଛଲତା କହିଲେ ଆମ ମନକୁ ଗୋଟିଏ ଧାରଣା ଆସିଯାଏ, ହୁଏତ ସେ ଗଛରେ କୌଣସି ପ୍ରକାରର ଫଳ କିମ୍ବା ଫୁଲ ଫୁଟୁଥିବ। ଯଦି କୁହାଯାଏ ଏମିତି ଏକ ଗଛ ଅଛି ଯେଉଁଠି ଫଳ ଫୁଲ ନ ଫୁଟିକି ଫୁଟିଥାନ୍ତି ଝିଅ ଅଥବା ନାରୀ, ତେବେ ହୁଏତ ଆପଣ ଏ କଥାକୁ ବିଶ୍ୱାସ କରିବେ ନାହିଁ। କିନ୍ତୁ ହଁ ଦର୍ଶକ ବନ୍ଧୁ, ଆମ ପୃଥିବୀ ପୃଷ୍ଠରେ ଏପରି ଏକ ରହସ୍ୟମୟୀ ଗଛ ରହିଛି ଯେଉଁଥିରେ ଫଳିଥାନ୍ତି ନାରୀ। ତେବେ ଆସନ୍ତୁ ଆଜି ଆମେ ସେହି ରହସ୍ୟମୟୀ ଗଛ ବିଷୟରେ ଜାଣିବା। ପ୍ରକୃତିର ଏପରି ରହସ୍ୟମୟୀ ଗଛ ଥାଇଲାଣ୍ଡରେ ଦେଖାଯାଏ। ଏହାକୁ ନାରୀଫନ୍ ବା ନାରୀପୋଲ କୁହାଯାଏ। ଏହି ଗଛ ଭାରତର ହିମାଳୟ କ୍ଷେତ୍ର ଏବଂ ଶ୍ରୀଲଙ୍କାର କେତେକ ସ୍ଥାନରେ ଦେଖାଯିବାର ଦାବି କରାଯାଏ। ଭାରତରେ ଏହି ଗଛକୁ ନାରୀଲତା କୁହାଯାଏ। ଏହି ଗଛର ଖାସ୍ କଥା ହେଲା, ଏଥିରେ ଯେଉଁ ଫଳ ଫୁଟିଥାଏ ତାହାର ଆକୃତି ଗୋଟିଏ ଝିଅ ଭଳି ଏବଂ ଏକଥା ମଧ୍ୟ ଶୁଣାଯାଏ କି ଏହି ଫଳ 20 ବର୍ଷରେ ଥରେ ଫୁଟିଥାଏ। ଏହି ଗଛ ଖୁବ୍ ବିରଳ ଏବଂ ପବିତ୍ର ବୋଲି ଏଠାକାର ଲୋକଙ୍କର ଧାରଣା ରହିଛି। ଏହି ଫଳର ଆକୃତିକୁ ଦେଖିଲେ ଖୁବ୍ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ଏହାର ଆକାର କାହିଁକି ଏପରି ହୋଇଛି ତାହାର କିଛି ସଠିକ୍ ତଥ୍ୟ ନାହିଁ। ଆଞ୍ଚଳିକ ପୌରାଣିକ ଗାଥାରୁ ଶୁଣାଯାଏ ଯେ ଏହି ଗଛକୁ ଭଗବାନ ଇନ୍ଦ୍ର ଲଗାଇଥିଲେ। ସେ ତାଙ୍କ ଧର୍ମପତ୍ନୀ ବସୁନ୍ଧରାଙ୍କ ସହ ହିମାବନ୍ତ ଜଙ୍ଗଲରେ ବାସ କରୁଥିଲେ। ତାଙ୍କ ପତ୍ନୀ ଥରେ ଫଳ ତୋଳିବାକୁ ଜଙ୍ଗଲକୁ ଯାଇଥିବା ସମୟରେ କିଛି ରାକ୍ଷସ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ତେଣୁ ନିଜର ଧର୍ମପତ୍ନୀକୁ ରକ୍ଷା କରିବାକୁ ଯାଇ ଭଗବାନ ଇନ୍ଦ୍ର ଏହି ଗଛର ରଚନା କରିଥିଲେ, ଯାହା ଯୋଗୁଁ ଏଥିରେ ଫଳୁଥିବା ଫଳକୁ ଦେଖି ରାକ୍ଷସମାନେ ଭ୍ରମିତ ହୋଇଗଲେ ଏବଂ ତାଙ୍କ ପତ୍ନୀଙ୍କ ଜୀବନ ରକ୍ଷା ପାଇଯାଇଥିଲା। ସେବେଠାରୁ ଏହି ଗଛ ସେହିଠାରେ ରହିଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ଏହି ଗଛ ତଥା ଏଥିରେ ଫଳୁଥିବା ଫଳର ସତ୍ୟତା ଜାଣିନାହାନ୍ତି। ଉଦ୍ଭିଦ ବିଜ୍ଞାନରେ ମଧ୍ୟ ଏପରି କୌଣସି ବୃକ୍ଷ ସମ୍ବନ୍ଧରେ କିଛି ତଥ୍ୟ ନାହିଁ। ତେଣୁ ଅନେକ ଏହାକୁ ଏକ କାଳ୍ପନିକ ଗୁଜବ ବୋଲି ମାନି ନେଇଛନ୍ତି। କାରଣ 2008 ପରଠାରୁ ହିଁ ଏହି ଫଳ ବିଷୟରେ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୋଇଆସୁଅଛି, ଯେତେବେଳେ କି ଏହା ପୂର୍ବରୁ କେହି ବି ଏହି ଫଳ ସମ୍ବନ୍ଧରେ କେବେ କିଛି ଶୁଣିନଥିଲେ। ଏମିତିକି ଚାଇନାରେ ବିଜ୍ଞାନ କୌଶଳରେ ପ୍ରସ୍ତୁତ ହେଉଥିବା ବୃଦ୍ଧ ଆକୃତିର ନାସପାତି ଏବଂ ବର୍ଗାକାର ତରଭୁଜ ଭଳି କେହି ଏହାକୁ ପ୍ରସ୍ତୁତ କରିଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ନାରୀଲତାର ପ୍ରକୃତ ରହସ୍ୟ କ'ଣ ତାହା ଆଜି ବି ଅସମାହିତ। ହୁଏତ ନିକଟ ଭବିଷ୍ୟତରେ ଏହା ସମ୍ବନ୍ଧରେ ଆମକୁ କିଛି ସତ୍ୟତା ମିଳିପାରେ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ବକ୍ସରେ କମେଣ୍ଟ ଏବଂ ନିଜ ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ ବିଶ୍ୱଚକ୍ଷୁକୁ